ଯାହା ପାଇଁ ଆମକୁ ଆଜି ସାରା ବିଶ୍ୱ ଜାଣିଛି, ଅହିଂସାର ପଥ ଆମକୁ ଯିଏ ଦେଖାଇଛି, ମହାତ୍ମା ନାମେ ଯାହାଙ୍କର ଖ୍ୟାତି ରହିଛି, ଆଜି ହେଉଛି ତାଙ୍କ ଜୟନ୍ତୀ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତାଙ୍କ ଜୟନ୍ତୀ ଆଜି ନୂଆ ରୂପ ନେଇଛି। ଏ ସମାଜ ତାକୁ ସ୍ୱଚ୍ଛତା ଅଭିଯାନର ନାମ ଦେଇଛି। ଅଳିଆ ନଥିବା ସ୍ଥାନରୁ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ ହେଉଛି। ସଭ୍ୟ ଶିକ୍ଷିତ ସମାଜ ଅଳିଆ କରି ତାର ଦୋଷ ନିଚ ଜାତି ଉପରେ ଲଦି ଦେଉଛି। ସଭ୍ୟ ସମାଜ ସ୍ଲୋଗାନ ଦେଉଛି, ମୁଁ ଭାରତକୁ ସ୍ୱଚ୍ଛ କରୁଛି। ସ୍ୱଚ୍ଛତା ନାଁରେ ଏଠି ଅପପ୍ରଚାର ଚାଲିଛି। ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ନାବାଳକଟି ଗାନ୍ଧୀ ନୋଟ ପାଇବାକୁ ନିର୍ବାଚନ ରାଲିରେ ଯୋଗ ଦେଉଛି। ତାଙ୍କରି ଫଟୋରେ ଆଜି ସାରା ଦେଶ ଚାଲିଛି। ହେଲେ ତାଙ୍କ ନୀତି ଆଦର୍ଶ ଆଜି ଅଲୋଡ଼ା ହୋଇଛି। ଜନସମାଜ ଆଜି ଅହିଂସାର ପଥ ଛାଡ଼ି ହିଂସାର ପଥକୁ ଆପଣାର କରିଛି। ସଭ୍ୟ ସମାଜ ସ୍ଲୋଗାନ ଦେଉଛି, ମୁଁ ଭାରତକୁ ସ୍ୱଚ୍ଛ କରୁଛି। ସ୍ୱଚ୍ଛତା ନାଁରେ ଏଠି ଅପପ୍ରଚାର ଚାଲିଛି। ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଶୀତତାପ ନିୟନ୍ତ୍ରିତ କୋଠରୀରୁ ବାହାରୁ ନଥିବା ଲୋକ ଆଜି ହାତରେ ଝାଡ଼ୁ ଧରିଛି। ସ୍ୱଚ୍ଛତା ଅଭିଯାନ ନାମରେ ମଣିଷ ଏଠି ସେଲିବ୍ରିଟିଙ୍କ ସହ ସେଲ୍ଫି ନେଉଛି। ମୋ ଫଟୋ ଆସୁନାହିଁ ବୋଲି ଆଜି ରାଜନେତା କହୁଛି। ମଦ ଭାଟି ଆଗରୁ ଆଜି ରଘୁପତି ରାଘବ ରାଜା ରାମ ଶୁଭୁଛି। ସଭ୍ୟ ସମାଜ ସ୍ଲୋଗାନ ଦେଉଛି, ମୁଁ ଭାରତକୁ ସ୍ୱଚ୍ଛ କରୁଛି। ସ୍ୱଚ୍ଛତା ନାଁରେ ଏଠି ଅପପ୍ରଚାର ଚାଲିଛି। ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆଜି ଏହି ଶତାବ୍ଦୀ ପୁରୁଷଙ୍କର ପାଦପଦ୍ମରେ ମୁଁ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛି।